ଆରେ କାହ୍ନା, ତତେ ଗୋଟେ କଥା କହିବାର ଥିଲା ରେ। ଆରେ କହୁନୁ, କ'ଣ କହିବାର ଅଛି କହ। ଆମର କାଲି ପର୍ବ ଅଛି। ମୁଁ କ'ଣ କହୁଥିଲି କି, ମୁଁ କାଲି ଆସିବି, ତୁ ମୋ ସାଥିରେ ଆମ ଘରକୁ ଯିବୁ। କ'ଣ କହୁଛୁ? ଆରେ ମୁଁ କ'ଣ କହିବି, କାଲି ତୁ ଆମ ଘରକୁ ଆସିବୁ, ଆମେ ଯିବା ଆଉ। ଇଏ ଗୋଟେ କଥା। ମଉସା ନମସ୍କାର। କାହ୍ନା ଘରେ ନାହିଁ? ହଁ ଅଛି, ହେଲେ ତମର ତା ପାଖରେ କି କାମ? ମଉସା, ଆଜି ଆମର ପର୍ବ, ମୁଁ ସେଥିପାଇଁ ତାକୁ ନେବା ପାଇଁ ଆସିଥିଲି। ଦେଖ ପୁଅ, ଖରାପ ଭାବିବନି। ତୁମେ ହେଲ ମୁସଲମାନ, ଆଜି ମୁସଲମାନଙ୍କ ପର୍ବ, ତୁମେମାନେ ସବୁ ପାଳିବ। ହେଲେ ଆମେ ହେଲୁ ହିନ୍ଦୁ ଧର୍ମର ନୈଷ୍ଠିକ ବ୍ରାହ୍ମଣ। କାହ୍ନା ଯାଇ ସେଠି କ'ଣ କରିବ? ମଉସା, ଆମ ଦେହରେ ତ ସମାନ ରକ୍ତ ବହୁଛି। ଆପଣଙ୍କ ରକ୍ତ ବି ନାଲି, ମୋ ରକ୍ତ ବି ନାଲି, ହେଲେ ଆପଣ ଏମିତି ଭେଦଭାବ କାହିଁକି କରୁଛନ୍ତି? ଶୁଣ, ମୁଁ କହିଲି କାହ୍ନା ଯାଇପାରିବ ନାହିଁ, ତୁମେ ଯାଅ। ଆରେ କାହ୍ନା, ତୋ ସାଙ୍ଗ ଅଲ୍ଲି ଆସି ତୋତେ ଖୋଜୁଥିଲା, କ'ଣ ତାଙ୍କ ଘରକୁ ନେବାକୁ? ହଁ ବାପା, ତାଙ୍କର ଆଜି ପର୍ବ ଥିଲା ତ, ସେ ମୋତେ କାଲି ବି କହୁଥିଲା। ମୁଁ ତାକୁ କହିଥିଲି ସେ ଆମ ଘରକୁ ଆସିଲେ ମୁଁ ଯିବି। ସେ ଆସିଥିଲା। ତତେ ମୁଁ ବାରମ୍ବାର ମନା କରିଥିଲି ତୁ ସେ ଟୋକା ସାଙ୍ଗରେ ମିଶିବୁନି ବୋଲି। ଆରେ ପୁଅ, ତୁ ଯାଇଥିଲୁ ତୋ ସାଙ୍ଗକୁ ଆଣିବାକୁ, କ'ଣ ହେଲା, ସେ ଆସିନାହିଁ? ନା ବାପା, ସେ ଆସିନାହିଁ। ତା ବାପା ମନା କଲେ ଏବଂ କହିଲେ, ତମେ ମୁସଲମାନ ଆଉ ଆମେ ହିନ୍ଦୁ, ତମେ ତମ ପର୍ବ ପାଳ, ଆଉ ମୋ ପୁଅ ଯାଇ ସେଠି କ'ଣ କରିବ? ମୁଁ ଠିକ୍ ଜାଣିଥିଲି ସେ ଆସିବନି ବୋଲି। କେବେ ସମାଜରୁ ଜାତି ଭେଦ ଉଚ୍ଚ ନିଚ ଉଠିବ କେଜାଣି। ମଉସା, କାହ୍ନାର କ'ଣ ହେଇଛି? ପୁଅରେ, କ'ଣ ଆଉ କହିବି, କାଲି ଆମେ ବଜାରରୁ ଆସିଲା ବେଳେ ଗୋଟେ ଗାଡ଼ି ସହ କାହ୍ନାର ଧକ୍କା ହେଇଗଲା। ମଉସା, କାହ୍ନାର ଦେହ କେମିତି ଅଛି? ଡାକ୍ତର କହିଛନ୍ତି କାହ୍ନା ଦେହରୁ ବହୁତ ରକ୍ତ ବୋହିଯାଇଛି। ତାକୁ କାଲି ରକ୍ତ ଦେବାକୁ ହେବ, କିନ୍ତୁ ତା ବ୍ଲଡ଼ ଗ୍ରୁପ୍ ସାଥିରେ କାହା ବ୍ଲଡ଼ ଗ୍ରୁପ୍ ମିଶୁନି। ମଉସା, ଆପଣ ଚିନ୍ତା କରନ୍ତୁନି, କାହ୍ନା ଆଉ ମୋ ବ୍ଲଡ଼ ଗ୍ରୁପ୍ ସମାନ। ମୁଁ କାଲି ଆସି ତାକୁ ବ୍ଲଡ଼ ଦେଇ ଯିବି। ଆରେ ପୁଅ, ତୁ କୁଆଡ଼େ ଯାଇଥିଲୁ? ନାଇଁ ବାପା, କାହ୍ନାର ଆକ୍ସିଡେଣ୍ଟ ହେଇଯାଇଛି, ମୁଁ ସେଥିପାଇଁ ମେଡ଼ିକାଲ ଯାଇଥିଲି। ତା ଦେହ କେମିତି କ'ଣ ଅଛି? ତା ଦେହରୁ ବହୁତ ରକ୍ତ ବୋହିଯାଇଛି, ଆଉ ତାର ରକ୍ତ ମୋ ଛଡ଼ା ଆଉ କାହା ରକ୍ତ ସହ ମିଶୁନି। ତେଣୁ ମୁଁ କାଲି ତାକୁ ରକ୍ତ ଦେବାକୁ ଯିବି। ହଉ ତୁ ଯା, ମୁଁ ମେଡ଼ିକାଲ ଯାଇ ତାକୁ ଦେଖା କରିବି ଆଉ। ରାମବାବୁ, କାହ୍ନାର ଦେହ କେମିତି କ'ଣ ଅଛି? ତା ଦେହରୁ ବହୁତ ରକ୍ତ ବୋହିଯାଇଛି, ସେଥିପାଇଁ କାଲି ସକାଳେ ତାକୁ ରକ୍ତ ଦିଆଯିବ। ଆପଣଙ୍କ ପୁଅ କାଲି ରକ୍ତ ଦେବାକୁ ରାଜି ନ ହୋଇଥିଲେ କାହ୍ନା ଆଉ ବଞ୍ଚି ନଥାନ୍ତା। ଏ କ'ଣ କହୁଛନ୍ତି ରାମବାବୁ? ଆପଣ ଜଣେ ହିନ୍ଦୁ ଧର୍ମର ନୈଷ୍ଠିକ ବ୍ରାହ୍ମଣ, ଆପଣ ପୁଣି ମୁସଲମାନ ପିଲାଟାର ରକ୍ତକୁ ନେଇ ଆପଣଙ୍କ ପୁଅ ଦେହରେ ଦେବେ? ଆପଣଙ୍କ ପୁଅ ଅଛୁଆଁ ହେଇଯିବନି? ମୁସଲମାନ ଅଲଗା, ହିନ୍ଦୁ ଅଲଗା, ଆପଣ ପରା କହୁଥିଲେ। ମୋର ଭୁଲ ହେଇଯାଇଛି ରହିମ ବାବୁ, ମୋତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଆଉ ମୋ ଜୀବନରେ ବି ହେବନି। ଏ ଜାତି ଭେଦକୁ ମୁଁ ଦେଖିକିରି ମୁଁ ଅନ୍ଧ ହୋଇଯାଇଥିଲି। ସାଙ୍ଗମାନେ, ମଣିଷଙ୍କୁ ଭଲ ପାଆନ୍ତୁ, ଏମିତି ଜାତି ଧର୍ମକୁ ଆଖି ଆଗରେ ରଖି ମଣିଷଙ୍କୁ ବାରନ୍ତୁ ନାହିଁ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ ଜରୁର କରନ୍ତୁ।